ଭୋର 4ଟାରୁ ଉଠିକି ରେଡ଼ି ହେଇକି ଆମେ ବାହାରି ଯାଇଥିଲୁ ସାଲେପୁର। ଆମର ମେକଅପ୍ ବୁକିଂ ଥିଲା। ଫାର୍ଷ୍ଟ ଟାଇମ୍ ଗୋଟେ ଏମିତି ଟାଇପ୍ର ବୁକିଂ ମିଳିଥିଲା କି ଏଇଟା ଥିଲା ଗ୍ରୁମ୍ ମେକଅପ୍, ତା ସହିତ ତାଙ୍କ ଭଉଣୀ ଆଉ ତାଙ୍କ ରିଲେଟିଭ୍ସ ସବୁ ମେକଅପ୍ ହେବାର ଥିଲା। ତ ବାରାତ ଯେହେତୁ 11ଟା ବେଳେ ବାହାରିବାର ଥିଲା, ସେଥିପାଇଁ ଆମେ ପୁରା ଜଲ୍ଦି ବାହାରିକି ପଳେଇଥିଲୁ, ଯେମିତିକି ତାଙ୍କର କିଛି ଲେଟ୍ ନ ହଉ। ଟାଇମ୍ରେ ଆମେ ଯାଇକି ସେଇଠି ପହଞ୍ଚି ବି ଯାଇଥିଲୁ। ଆଉ ସେଠି ପହଞ୍ଚିଲା ପରେ ସେଠିକା ଲୋକେସନ୍ ଏତେ ବଢ଼ିଆ ଥିଲା। ସକାଳୁ ସକାଳୁ ତାଙ୍କ ଘର ସାମ୍ନାରେ ଜଗନ୍ନାଥଙ୍କ ମନ୍ଦିର ଆଉ ସୂର୍ଯ୍ୟ ଉଦୟର ସମୟ ବହୁତ ବଢ଼ିଆ ଲାଗୁଥିଲା। ବଟ୍ କାମ ବି ଇମ୍ପୋର୍ଟାଣ୍ଟ। ତ ଫାଷ୍ଟ ଆମେ ସବୁ ଜିନିଷ ନେଇକି ତାଙ୍କ ଘର ଭିତରେ ଏଣ୍ଟ୍ରି କଲୁ। ତ କାମ ପାଇଁ ଆମେ ରେଡ଼ି କରିବା ଷ୍ଟାର୍ଟ କରିଦେଲୁ। ତାଙ୍କର ରିସେପସନ୍ ପାଇଁ ବି ସେ ଆମ ପାଖରେ ବୁକିଂ କରିଛନ୍ତି। ସେଦିନ ତ ବ୍ରାଇଡ଼୍ ବି ମେକଅପ୍ ହେବେ ଆଉ ଗ୍ରୁମ୍ ମେକଅପ୍ ବି ଅଛି, 10 ଜଣଙ୍କର ପାର୍ଟି ମେକଅପ୍ ବି ଅଛି। ତ ସେଦିନର ମେକଅପ୍ ମୁଁ ଆପଣଙ୍କୁ ସେଦିନ ଆଉ ନେକ୍ସଟ ଭିଡ଼ିଓରେ ଦେଖେଇବି। ତ ଏଇଟା ଥିଲା ଆମର ସ୍ପେସ୍, ଯେଉଁଠି ଆମକୁ କାମ କରିବାର ଅଛି। ତ ସେଠି ଆମେ ପହଞ୍ଚିଲା ପରେ ସେ ଆମକୁ ଚା ପିଇବାକୁ ଦେଇଥିଲେ। ସେତିକି ସମୟ ଭିତରେ ସେ ଇଲେକ୍ଟ୍ରିର ଆରେଞ୍ଜମେଣ୍ଟ କରେଇଦେଲେ। ତାପରେ ଆମେ ରିଙ୍ଗ ଲାଇଟ୍ ଫିକ୍ସ କରିକି ଆମ କାମ କରିବା ଷ୍ଟାର୍ଟ କରିଦେଲୁ। ଆଉ କାମ ଭିତରେ ଟାଇମ୍ ବି ଜଲ୍ଦି ଜଲ୍ଦି ସରିଯାଉଥିଲା। ଏଇଠି ଗ୍ରୁମ୍ ମେକଅପ୍ ବି କମ୍ପ୍ଲିଟ୍ ହେଇଯାଇଛି। ଆଉ ମୁଁ ତାଙ୍କର ବିଫୋର୍ ଲୁକ୍ ନେବାକୁ ବି ଭୁଲି ଯାଇଛି। ସମସ୍ତଙ୍କର ବିଫୋର୍ ଆଫ୍ଟର ଲୁକ୍ ବି ଆମେ ଠିକ୍ସେ ନେଇପାରିଲୁନି, କାହିଁକିନା ଏତେ ଜଲ୍ଦିରେ ଆମେ କାମ କରିଛୁ। ତ ଟାଇମ୍ରେ କାମ ସାରିବା ବି ବହୁତ ଜରୁରୀ ଥିଲା। ତାରି ଭିତରେ ତାଙ୍କ କ୍ୟାମେରାମ୍ୟାନ୍ ବି ଆସିକି କିଛିଟା ସୁଟ୍ କରିକି ଯାଇଥିଲେ। ଆମ କାମରେ ସେମାନେ ସାଟିସ୍ଫାଏ ଥିଲେ, ସେଇଟା ଆମକୁ ବହୁତ ଖୁସି ଲାଗିଲା। ଆଉ ତାପରେ ଜଣଙ୍କ ପରେ ଜଣଙ୍କର ମେକଅପ୍ ତ ଆମେ କରି ଚାଲିଥିଲୁ। ମାଉସୀଙ୍କର ବି ମୁଁ ବିଫୋର୍ ଆଫ୍ଟର ଲୁକ୍ ନେଇଥିଲି। ମାଉସୀଙ୍କୁ ବି ଆମ କାମ ବହୁତ ପସନ୍ଦ ଆସିଥିଲା। ତାଙ୍କର ଦୁଇ ଜଣ ଗେଷ୍ଟ ଆସିଥିଲେ ସ୍ୱିଡେନରୁ। ସେମାନେ ତ ସେମିତି ବି ବହୁତ ସୁନ୍ଦର। ତ ସେମାନେ କିଛି ହାଲକା ଫୁଲକା ମେକଅପ୍ ନେଇଥିଲେ, I makeup, ହେୟାରରେ କିଛି କଏଲ୍ସ, ଏମିତି କିଛି କରିବାର ଥିଲା। ଆଉ ଆମର ସେଇ କାମରେ ବି ସେ ବହୁତ ଖୁସି ଥିଲେ, ଆମକୁ ଆପ୍ରିସିଏଟ୍ କରିଥିଲେ। ତାପରେ ଆମେ ଜଲ୍ଦି ଜଲ୍ଦି ପ୍ୟାକିଂ କରିକି ସେଠୁ ବାହାରି ଗଲୁ, କାହିଁକିନା ସାଲୁନରେ ବି ଆମର ସେଦିନ ମେକଅପ୍ ବୁକିଂ ଥିଲା। ତ ନେକ୍ସଟ ମୁଁ ରିସେପସନ୍ ଦିନ କ'ଣ କ'ଣ ହେଲା, ତା'ର ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିବି। ସେଥିପାଇଁ ଆପଣ ନିଶ୍ଚୟ ୱେଟ୍ କରିବେ। ଆଉ ଏଇ ସବୁ ମେକଅପ୍ ଲୁକ୍ ଆପଣମାନଙ୍କୁ କେମିତି ଲାଗିଲା, ଆଉ ଆପଣ ବି ଯଦି ଚାହୁଁଛନ୍ତି ଏମିତି ହୋମ୍ ସର୍ଭିସ୍ ନେବାକୁ, ତ ଆମକୁ କଣ୍ଟାକ୍ଟ କରିପାରିବେ। Thank you so much.